ଜୟ ଜଗନ୍ନାଥ। ମା ମଙ୍ଗଳା ବାସ୍ତୁ ଜ୍ୟୋତିଷ ତରଫରୁ ପଣ୍ଡିତ ଲିଙ୍ଗରାଜ ମିଶ୍ର ପ୍ରଭୁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ଭକ୍ତମାନଙ୍କର ଏହି ବର୍ଷ ମଙ୍ଗଳମୟ ହେଉ। ଶ୍ରାବଣ ମାସରେ ପ୍ରଭୁ ମହାଦେବଙ୍କ ପାଖରେ ଜଳଛାୟା କରିବା ଏବଂ ରୁଦ୍ରାଭିଷେକ କରିଲେ ପାରିବାରିକ ମଙ୍ଗଳ ହୁଏ, ସମସ୍ତ କାର୍ଯ୍ୟରେ ବାଧା ଦୂରୀଭୂତ ହୁଏ। ତେଣୁ ଏହି ମାସରେ ଆପଣମାନେ ଯଦି ରୁଦ୍ରାଭିଷେକ କରନ୍ତି, ସମସ୍ତ ଶୁଭଫଳ ପ୍ରାପ୍ତି ପାଇବେ। ବିଶେଷ କରି ଯାହାର ଜନ୍ମଜାତକରେ କାଳସର୍ପ ଯୋଗ ଥାଏ। ଆମର କାଳସର୍ପ ଯୋଗ 8 ପ୍ରକାର। ଅନନ୍ତ କାଳସର୍ପ ଯୋଗ, ଏହି ଅନନ୍ତ କାଳସର୍ପ ଯୋଗ ଯାହା କୁଣ୍ଡଳୀରେ ଆସେ, ତା'ର ସମସ୍ତ କାର୍ଯ୍ୟରେ ବାଧା ଆସେ, କୌଣସି କାର୍ଯ୍ୟ ତା'ର ହୁଏ ନାହିଁ। ଏବଂ କୁଳିକ କାଳସର୍ପ, ଦ୍ୱିତୀୟ ହେଉଛି କୁଳିକ କାଳସର୍ପ ଯୋଗ। ଏହି କାଳସର୍ପ ଯୋଗରେ ତାଙ୍କର ରୋଗ ବୈରାଗ୍ୟ ସୃଷ୍ଟି ହୁଏ। ଯେକୌଣସି ରୋଗ ବୈରାଗ୍ୟରେ ଆପଣ ଖର୍ଚ୍ଚାନ୍ତି ହୁଅନ୍ତି, କିନ୍ତୁ ମାନେ ଆରୋଗ୍ୟ ଲାଭ ହୁଏ ନାହିଁ। ତେଣୁ କାହାର ବାସୁକି କାଳସର୍ପ ଯୋଗ ଥାଏ, ତାର କୁଟୁମ୍ବ ପରିବାର ନିମନ୍ତେ ବହୁତ ତ୍ୟାଗ କଲେ ବି ନିନ୍ଦା ଶୁଣନ୍ତି। ତେଣୁ ତାର ବାସୁକି କାଳସର୍ପ ଥାଏ। ଆଉ କାହାର ଜନ୍ମଜାତକରେ ଶଙ୍ଖପାଳ କାଳସର୍ପ ଯୋଗ ଥାଏ, ଏହି କାଳସର୍ପ ଯୋଗରେ ଯେଉଁ ବ୍ୟବସାୟ କରନ୍ତି, ସେ ବ୍ୟବସାୟ କ୍ଷେତ୍ରରେ ଗୁପ୍ତ ଶତ୍ରୁମାନେ ଲାଗନ୍ତି। ଏବଂ ଆଉ ଗୋଟେ କାଳସର୍ପ ମହାକାଳସର୍ପ, ମହାପଦ୍ମ କାଳସର୍ପ ଯୋଗ। ଏହି ମହାପଦ୍ମ କାଳସର୍ପ ଯୋଗରେ ଶତ୍ରୁମାନେ ବିଶେଷ ଲାଗନ୍ତି, ରୋଗ ସୃଷ୍ଟି କରେ ଆଉ ପ୍ରିୟ ଲୋକଙ୍କ ସହିତ ତାଙ୍କର ବିଚ୍ଛେଦ ହୁଏ। ତତ୍ପରେ ପଦ୍ମ କାଳସର୍ପ ଯୋଗ। ପଦ୍ମ କାଳସର୍ପ ଯୋଗରେ ସନ୍ତାନ କ୍ଷେତ୍ରରେ ବାଧାକାରକ ଆସେ, ସନ୍ତାନ ବିଳମ୍ବ ହୁଏ, କାହାର ସନ୍ତାନ ହୁଏ ନାହିଁ। ଏବଂ ତକ୍ଷକ କାଳସର୍ପ ଯୋଗ ଥାଏ। ତକ୍ଷକ କାଳସର୍ପ ଯୋଗରେ ଦାମ୍ପତ୍ୟ ଜୀବନରେ ମାନେ କଳହ ବିଚ୍ଛେଦ ସୃଷ୍ଟି କରେ, ଦାମ୍ପତ୍ୟ ଜୀବନରେ ଅଚାନକ କୌଣସି ବାଧା ଆସେ। ଏବଂ କର୍କଟକ ନାଗରେ, ଯାହାର କର୍କଟକ ନାଗ କାଳସର୍ପ ଯୋଗ ଥାଏ, ତା'ର ଭାଗ୍ୟ ଉନ୍ନତିରେ ବହୁତ ବାଧା ଆସେ। ସେ ବହୁତ ପାଠ ପଢ଼ିଥିବ, ସବୁ କରିଥିବ, କିନ୍ତୁ ଚାକିରି କ୍ଷେତ୍ରରେ ତାକୁ ବହୁତ ବାଧା ଆସେ। କର୍କଟ କାଳସର୍ପ ଯୋଗ ଥାଏ। କାହାର ଶଙ୍ଖଚୂଡ଼ କାଳସର୍ପ ଥାଏ, ତା'ର କର୍ମସ୍ଥ ଉପରସ୍ଥ କର୍ମଚାରୀମାନେ ଶତ୍ରୁ କରନ୍ତି, ଜୀବନ ସାରା ସଂଗ୍ରାମ କରିଥାଏ। କାହାର ଘାତକ କାଳସର୍ପ ଯୋଗ ଆସେ, ଏଇ କାଳସର୍ପ ଯୋଗରେ ପାରିବାରିକ କ୍ଷେତ୍ରରେ ନାନା ଦିଗରେ ଅଶାନ୍ତି ସୃଷ୍ଟି କରେ, ସମସ୍ତ ଶୁଭ କାର୍ଯ୍ୟ ଅଧାରେ ବନ୍ଦ ହୁଏ। ଏବଂ କାହାର ବିଷଧର କାଳସର୍ପ ଯୋଗ ଥାଏ, ଏହି ବିଷଧର କାଳସର୍ପ ଯୋଗରେ ଧନ ଉପାର୍ଜନ କ୍ଷେତ୍ରରେ ବହୁତ ବାଧା ସୃଷ୍ଟି କରେ। କାହାର ଶେଷନାଗ କାଳସର୍ପ ଯୋଗ ଥାଏ, ତା'ର ବହୁ ଜୀବନ ସାରା ସର୍ବସର୍ବଦା ସଂଘର୍ଷଶୀଳ ସ୍ଥିତି ତା'ର ଆସେ। ତେଣୁ ଜନ୍ମଜାତକରେ କାଳସର୍ପ ଯୋଗ କାହିଁକି ଆସେ? ଏଇ ହେଉଛି ତା'ର କାରଣ ଯେ ପୂର୍ବଜନ୍ମରେ ଆମେ କିଛି କୌଣସି କାର୍ଯ୍ୟରେ କୌଣସି ତ୍ରୁଟି ଥାଏ। ତେଣୁ ଏ ଜନ୍ମରେ କାଳସର୍ପ ଯୋଗରେ ସେ ଜନ୍ମିତ ହୁଅନ୍ତି, ଯାହାଦ୍ୱାରା ଏ ଜନ୍ମରେ କିଛି ତାଙ୍କୁ ଭୋଗ କରିବାକୁ ପଡ଼େ। ତେଣୁ ଏହି ଯେଉଁ ଶ୍ରାବଣ ମାସ ଆସିଛି, ଏହି ଶ୍ରାବଣ ମାସରେ ଆପଣମାନେ ଯଦି ଏହି କାଳସର୍ପ ଯୋଗର ପ୍ରତିକାର କରନ୍ତି, ବହୁତ ବିଶେଷ ଜନ୍ମଜାତକ ପାଇଁ ହେବ। ଯାହାର କାଳସର୍ପ ଯୋଗ କୁଣ୍ଡଳୀରେ ଥାଏ, ଏହି ଶ୍ରାବଣ ମାସରେ ଶନିବାର ସେମାନେ ପ୍ରଭୁଙ୍କ ପାଖରେ ରୁଦ୍ରାଷ୍ଟାଧ୍ୟାୟୀ ମନ୍ତ୍ରରେ ଯଦି ଅଭିଷେକ କରନ୍ତି ଏବଂ ସର୍ପଦାନ କରନ୍ତି, ତାଙ୍କର କାଳସର୍ପ ଯୋଗ ଦୂରୀଭୂତ ହୁଏ। ତେଣୁ ଶ୍ରାବଣ ମାସରେ ମହାଦେବ ପର୍ବତ କୈଳାସ ପର୍ବତରେ ରୁହନ୍ତି, ତେଣୁ ତାଙ୍କ ପାଇଁ ପ୍ରଯୁଜ୍ୟ ମାସକ ସାରା ଆପଣ ଅଭିଷେକ କରିପାରିବେ। କିନ୍ତୁ ବିଶେଷ କରି ଶ୍ରାବଣ ମାସକୁ ଛାଡ଼ିଲେ ଅନ୍ୟ ବର୍ଷକ ସାରା ଆପଣ ଶିବଙ୍କର ଯେଉଁ ତିଥିବାର ଦେଖିକରି ଅଭିଷେକ କରାଯାଏ। ଶିବ କୈଳାସରେ ଥିଲେ ସୁଖ ପ୍ରାପ୍ତ ହୁଏ, ଶିବ ପାର୍ବତୀଙ୍କ ସାଙ୍ଗରେ ଥିଲେ ସୁଖ ମୋକ୍ଷ ପ୍ରାପ୍ତି ହୁଏ, ଶିବ ଯଦି ବୃଷଭ ଥାଆନ୍ତି ସିଦ୍ଧି ଲାଭ ହୁଏ। ତେଣୁ ଏଇଆକୁ ବିଶେଷ କରିକିରି ଅଭିଷେକ କରାଯାଏ। କିନ୍ତୁ ଶିବ ଭୋଜନରେ ଥିଲେ ଅଭିଷେକ ହୁଏନି, ଶିବ କ୍ରୀଡ଼ାରେ ଥିଲେ ଭୋଜନ ହୁଏ, କ୍ରୀଡ଼ାରେ ଥିଲେ ସେଠି ଅଭିଷେକ ହୁଏ ନାହିଁ। କିନ୍ତୁ ବର୍ତ୍ତମାନ ଅଭିଷେକ ପାଇଁ ପ୍ରଯୁଜ୍ୟ ଶ୍ରାବଣ ମାସ ଅଟେ। ତେଣୁ ଆପଣମାନେ ଯାହାର କାଳସର୍ପ ଅଛି, ବିଶେଷ କରି ଶ୍ରାବଣ ମାସରେ ଶନିବାର ଦିନ ରୁଦ୍ରାଷ୍ଟାଧ୍ୟାୟୀ ମନ୍ତ୍ରରେ ଅଭିଷେକ କରନ୍ତୁ। ଏହା ମୋର ସମସ୍ତଙ୍କ ପାଖରେ କହିବାର ଅଛି। ତେଣୁ ଆପଣମାନେ ଶ୍ରାବଣ ମାସରେ ଅଭିଷେକ କରି ଆପଣ ପରିବାରର ମଙ୍ଗଳ କାମନା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।